ଆଜି ଆମେ କଥା ହେବା ନିକଟରେ ଶେଷ ହୋଇଥିବା ନୂଆପଡ଼ା ଉପନିର୍ବାଚନ ବିଷୟରେ। ଏହାର ଫଳାଫଳ ସତରେ ଚମକାଇ ଦେଲା ଭଳି, ଆଉ ଏହା କେବଳ ଗୋଟିଏ ଆସନର କଥା ନୁହେଁ, ବରଂ ଏହା ଓଡ଼ିଶାର ଆଗାମୀ ରାଜନୀତି ପାଇଁ ବହୁତ କିଛି ସଂକେତ ଦେଉଛି। ତେବେ ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଆସନ୍ତୁ ସିଧା ସେହି ସଂଖ୍ୟା ଉପରକୁ ଯିବା ଯାହା ପୂରା ନିର୍ବାଚନର କାହାଣୀ କହୁଛି। 83,748। ହଁ, ଏହା ହେଉଛି ଭୋଟର ବ୍ୟବଧାନ। ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ଏକ ବିଶାଳ ବିଜୟର ପ୍ରମାଣ ଯାହା ସମସ୍ତ ରାଜନୈତିକ ପଣ୍ଡିତମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଜୟ ହାସଲ କଲା କିଏ? କେଉଁ ଦଳ ଆଉ କେଉଁ ପ୍ରାର୍ଥୀ ଏହି ଐତିହାସିକ ଜନମତ ପାଇଲେ? ଚାଲନ୍ତୁ ଦେଖିବା। ଆଉ ବିଜେତା ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମାନେ ବିଜେପିର ଜୟ ଢୋଲକିଆ। ସେ ଏକ ପ୍ରକାର ନିର୍ଣ୍ଣାୟକ ବିଜୟ ସହିତ ନୂଆପଡ଼ା ଆସନକୁ ନିଜ ନାଁରେ କରିଛନ୍ତି। କିନ୍ତୁ କୌଣସି ବି ନିର୍ବାଚନ କେବଳ ଜଣେ ବିଜେତାଙ୍କ କାହାଣୀ ନୁହେଁ। ଏହି ରେସ୍ରେ ଆଉ କିଏ କିଏ ଥିଲେ ଆଉ ସେମାନଙ୍କର ପ୍ରଦର୍ଶନ କେମିତି ଥିଲା, ତାହା ଜାଣିବା ବି ସେତିକି ଜରୁରୀ। ତେବେ ମୁଖ୍ୟତଃ ଲଢ଼େଇ ଥିଲା ତିନୋଟି ପ୍ରମୁଖ ଦଳ ଭିତରେ। ଗୋଟେପଟେ ଥିଲା ବିଜେପି, ଅନ୍ୟପଟେ ଭାରତୀୟ ଜାତୀୟ କଂଗ୍ରେସ, ଆଉ ତା ସହିତ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ ବା ବିଜେଡି। ଏହି ବାର୍ ଚାର୍ଟଟିକୁ ଦେଖିଲେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ବିଜେପିର ବାର୍ କେତେ ଉପରେ, ତା ତୁଳନାରେ କଂଗ୍ରେସ ବହୁତ ପଛରେ, ଦ୍ୱିତୀୟ ସ୍ଥାନରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଶାସକ ଦଳ ବିଜେଡି ସିଧା ତୃତୀୟ ସ୍ଥାନକୁ ଖସି ଆସିଛି। ଏହା ବାସ୍ତବରେ ଏକ ବଡ଼ ଆଶ୍ଚର୍ଯ୍ୟ। ଆଚ୍ଛା, ଏତେ ସବୁ ଫଳାଫଳର କଥା ତ ହେଲା, କିନ୍ତୁ ଗୋଟେ ମୂଳ କଥା, ଏହି ଉପନିର୍ବାଚନ ହେଲା କାହିଁକି? କ'ଣ ଥିଲା ଏହାର କାରଣ? କଥା ହେଉଛି, ଏହି ଆସନଟି ଖାଲି ପଡ଼ିଥିଲା ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦୁଃଖଦ ଦେହାନ୍ତ ଯୋଗୁଁ, ଆଉ ସେ ଥିଲେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ଏହି କାରଣରୁ ଫଳାଫଳଟି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ଆଉ ଏଇଠି ଆସୁଛି କାହାଣୀର ସବୁଠାରୁ ବଡ଼ ଟ୍ୱିଷ୍ଟ। ଦେଖନ୍ତୁ, ଏହି ଫଳାଫଳ କେବଳ ଜଣେ ପ୍ରାର୍ଥୀ ଜିତିବା ବା ହାରିବା କଥା ନୁହେଁ, ଏହା ହେଉଛି କ୍ଷମତାର ସିଧାସଳଖ ହସ୍ତାନ୍ତର। ଯେଉଁ ଆସନଟି ବିଜେଡି ହାତରେ ଥିଲା, ତାହା ଏବେ ସିଧା ବିଜେପି ଖାତାକୁ ଚାଲିଯାଇଛି। ହେଲେ ଗୋଟିଏ ଆସନ ଜିତିବା ବା ହାରିବାଠାରୁ ବଡ଼ କଥା ହେଲା, ଏହାର ରାଜନୈତିକ ପ୍ରଭାବ କ'ଣ? ଏହି ଗୋଟିଏ ଫଳାଫଳ ଓଡ଼ିଶାର ବଡ଼ ରାଜନୈତିକ ମଞ୍ଚ ପାଇଁ କି ସଂକେତ ଦେଉଛି? ଯଦି ଆମେ ରାଜନୈତିକ ବିଶେଷଜ୍ଞଙ୍କ କଥା ଶୁଣିବା, ତେବେ ଏହାର ଦୁଇଟି ସିଧାସଳଖ ଅର୍ଥ ବାହାରୁଛି। ବିଜେପି ପାଇଁ ଏହା ନିଜର ଦବଦବା ଆହୁରି ମଜବୁତ କରିବାର ସଂକେତ, କିନ୍ତୁ ଅନ୍ୟପଟେ ଶାସକ ଦଳ ବିଜେଡି ପାଇଁ ଏହା ଏକ ପ୍ରକାର ସତର୍କ ଘଣ୍ଟି। ଏହା ଦେଖାଉଛି ଯେ ବୋଧହୁଏ ସେହି ଅଞ୍ଚଳରେ ଦଳର ଗ୍ରହଣୀୟତା କମୁଛି। ଆଉ ଏହାର ପ୍ରଭାବ କେବଳ ନୂଆପଡ଼ା ଭିତରେ ସୀମିତ ରହିବନି। ଏହି ଉଦ୍ଧୃତିଟିକୁ ଦେଖନ୍ତୁ। ଏଥିରେ ସ୍ପଷ୍ଟ କୁହାଯାଇଛି ଯେ ଏହି ଉପନିର୍ବାଚନର ଫଳାଫଳକୁ ଆଗାମୀ ରାଜ୍ୟ ଏବଂ ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କ ମନ ବଦଳିବାର ଏକ ସୂଚନା ଭାବରେ ଦେଖାଯାଉଛି। ତେବେ ଶେଷରେ ସବୁଠାରୁ ବଡ଼ ପ୍ରଶ୍ନଟି ସେଇଠି ଆସି ଅଟକୁଛି। ନୂଆପଡ଼ାରେ ଯେଉଁ ରାଜନୈତିକ ହାବା ବଦଳିଲା, ତାହା କ'ଣ ପୂରା ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି? ଏହାର ଜବାବ ତ କେବଳ ଭବିଷ୍ୟତ ହିଁ ଦେବ।